କେତେ ସତସଙ୍ଗ କରୁଛୁ ଆମେ ଏଠି ସତସଙ୍ଗ କରୁଛୁ ମନ୍ଦିର ଆସିଛୁ ଗାର୍ଡେନ କରିଦେଇଛନ୍ତି ଏଇଟା ଆମର ସୋନାରୀ ନା ଗୋ ସୋନାରୀ ସୋନାରୀରେ ସୁନା ଦୋକାନୀ ଲୋକ ବେଶୀ ସେଥିପାଇଁ ନାମ ପଡ଼ିଛି ସୋନାରୀ ଏଠି ଆଗକୁ ସିଧା ଗଲେ ଇଏ ସବଜି ମାର୍କେଟ ଆମେ ଯେଉଁ ସବଜି ଆଣିବା ପାଇଁ ଯାଉ ଏଠି ଚାନ୍ଦି ବି ନେଇଥିଲୁ ଏଠି ଗୋଟେ ଚାନ୍ଦି ଦୋକାନ ଥିଲା ଦୁଇ ବର୍ଷରେ ଏଇ ସବଜି ବାଲା ପାଖରୁ ହନୁମାନ ବସେଇ ଦେଇଛନ୍ତି ଏଇଠୁ ଏଇଠୁ ଚାନ୍ଦି ଦୋକାନ ଠିକ ଠିକ ତୁମର ମନେ ପଡ଼ୁଛି ଧୀରେ ଧୀରେ ଏଠି ସବଜି ଦୋକାନ ଏଇ ଭିତରେ ଏଇ ଭିତରେ ଅଛି ମାର୍କେଟ ଏଇ ଛକରୁ କୁଆଡେ ଯିବା ଗଳି କନ୍ଦି ଏଗୁଡ଼ାକ କୋଉ ଗୁରୁ ଭାଇ ଗୋ ହଁ ତା ନାମ କ'ଣ କିଏ ଜାଣି ଏଗ ଖାନା ଖାଇସାରିକି ପୁଣି ଠାକୁରଙ୍କ ପାଇଁ ଟିକେ କଦଳୀ ପ୍ରସାଦ ଫଳ ଏଠା ନେଇକି ଯିବା ଏପଟେ ଆମେ ଯାଉଥିଲୁ କୁଆଡ଼େ ବାହାରିକି ଆଚ୍ଛା ଇଏ ସେ ଗାର୍ଡେନ ଗାର୍ଡେନ ପାଇଁ ଟାଇମ ତ ଆଉ ନାହିଁ ହଁ ଆମେ ଗାର୍ଡେନ ଯାଉଥିଲୁ ତ ହଁ ଦଶହରା ବେଳେ ଆମେ ଏପଟେ ଯାଇଥିଲୁ ଏଟା ବିଷ୍ଣୁପୁର ଗ ବିଷ୍ଣୁପୁର ଆସିଗଲା ଏଟା କାଚ ପାଇଁ ଭଲ ଆଉ ଆସୁନି ଏତେ ବହୁତ ସୁନ୍ଦର